ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ଗୋଟେ ରେସିପି। ଇଏ ହେଉଛି ପଣସରେ ବନେଇବା ଆଜି ଗୋଟେ କ୍ରିସ୍ପି ଆଇଟମ୍, ସେଇଟା ହେଉଛି ପଣସ ଚିପ୍ସ। ଫାଷ୍ଟ ଲୁଣ ଟିକେ ଆଡ଼୍ କରିଦେବେ, ପଣସକୁ କାଟିକି ଏମିତି ଧୋଇକି ରଖିଥିବେ। ତାପରେ ହଳଦୀ ଟିକେ ଆଡ଼୍ କରିଦେବା। ତାପରେ ମସଲା ଜିନିଷ ସବୁ ଆଡ଼୍ କରିବା। ମୁଁ ନେଇଛି ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର। ମୁଁ ଅଧିକ ରାଗ ଖାଏନି, ଟିକେ ଖାଏ, ଆପଣ ଆପଣଙ୍କ ହିସାବରେ ପକାଇବେ। ତାପରେ ମୁଁ ଟିକେ ପକାଇଦେବି ଏଇଠି ଗରମ ମସଲା। ତାପରେ ଅଦା ରସୁଣ ଛେଚିକି ଟିକେ ରଖିଛି, ପକାଇଦେବି, ଆପଣମାନେ ବି ପକାଇ ଦିଅନ୍ତୁ। ଟିକେ ଜିରା ପାଉଡ଼ର ପକାଇଦେବା। ତାପରେ ଆସିଲା କି ଏଇ ମସଲାଟା କ'ଣଟା, ଚିକେନ୍ ମସଲାଟା, ଏଇଟା ପକାଇବା। ମୁଁ ସବୁ ଟିକେ ଟିକେ ହିଁ ପକାଏ, ଆଉ ଖାଲି ଟିକେ କଲର୍ ମୋତେ ଦେଖାଯିବ ବୋଲିକି ମୁଁ ଟିକେ କଲର୍ର ୟୁଜ୍ କରେ। ଆଉ ଆପଣମାନେ କଲର୍ ୟୁଜ୍ କରନ୍ତୁ କିମ୍ବା ନନ୍ କଲର୍ରେ ବି କରିକି ଖାଇପାରିବେ। ମୋତେ ଟିକେ କଲର୍ ପସନ୍ଦ, ସେଥିପାଇଁ ମୁଁ ପକାଇଦେଲି। ତାପରେ ମୁଁ ବେସନ ଟିକେ ପକାଇବି। ଆପଣ ଯେତିକି ପଣସ ନେଇଥିବେ ସେତିକି ଅନୁସାରେ ପକାଇବେ, କାରଣ ମୁଁ ଅଳ୍ପ ନେଇଛି ଯେହେତୁ ଅଳ୍ପ ପକାଇଲି। ତାପରେ ଦେଖିବା ଚାଲନ୍ତୁ, ତାପରେ ପକାଇବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ଟିକେ ପକାଇଲି, 2 ଚାମଚ ଖଣ୍ଡେ ମୁଁ ପକାଇଲି। ବେସନ 1 ଚାମଚ କି ଦେଢ଼ ଚାମଚ ହେଇଥିବ। ତାପରେ ସବୁ ମସଲା ପଡ଼ିଗଲା। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମୁଁ ଟିକେ ବି ପାଣି ପକାଇନି ଏଯାଏଁ, ଫାଷ୍ଟ ମିକ୍ସ କରିକି ଟିକେ ଅଳ୍ପ ପାଣି ପକାଇଲି। ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ, ଯେମିତି ସବୁଥିରେ ଲୁଣ ହଳଦୀ ଲଙ୍କା ଟିକେ ଲାଗିବ। ଅଳ୍ପ ଟିକେ ରାଗ ଲୁଣ ସମାନ ଥିବ, ତାପରେ ଖାଇବାକୁ ଏଇଟା ବଢ଼ିଆ ମସ୍ତ ଲାଗିବ। ମୁଁ ରୋଷେଇ ଜାଣିନଥିଲି, କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଦେଖୁଛି ଆଉ କରୁଛି। ଟିକେ ପାଣି ପକାଇଲି ମୁଁ, ତାପରେ ଯାଇକି ମିକ୍ସ କରିଦେଲି ଭଲ ଭାବରେ। ତାପରେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତେଲ ପକାଇଛି ମୁଁ, ଦେଖନ୍ତୁ ତେଲ ପୁରା ହାଇ ଫ୍ଲେମ୍ରେ ଜାଳ ଦେଇଛି। ତେଲଟା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ମୁଁ ଟିକେ ପାଣି ପକାଇଦେଲି, କାହିଁକିନା ପାଣି ପକାଇଲେ ତେଲର ଯେଉଁ ମଇଳା ଅଂଶ ଥିବ ସେ ସବୁ ବାହାରିକି ପଳାଇବ। ତେଲ ଏବେ ପୁରା ଫୁଟି ଯାଇଛି। ତାପରେ ପକାଇଦେବା ଚାଲନ୍ତୁ ପଣସ ଯାହା ମିକ୍ସ କରିକି ରଖିଥିଲେ। ତାପରେ ଏପଟ ସେପଟ କରିକି ଓଲଟେଇବେ। ଫାଷ୍ଟ ଟାଇମ୍ ତ କରୁଛି, ଜାଣିନି କେମିତି କ'ଣ ହେଇଥିବ। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ। ଇଏ ହେଇଗଲା, ବେଶୀ କ୍ରିସ୍ପି କଲେ ସେ ପୋଡ଼ିଯିବ। ଦେଖନ୍ତୁ ରେଡ଼ି ହେଇଗଲା ଆମର ପଣସ ଚିପ୍ସ। ୱାଓ, ବହୁତ ମସ୍ତ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।